ସୁପ୍ରଭାତ ଦର୍ଶକ ବନ୍ଧୁ, ବିକାଶ ଲେସନ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜିର ସୁବିଚାର ବାର୍ତ୍ତାରେ ଆପଣମାନଙ୍କ ପାଇଁ କେତୋଟି ମୂଲ୍ୟବାନ କଥା। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ଜୀବନରେ ଯାହା ଘଟିଯାଇଛି ତାକୁ ଭୁଲି ଯାଆନ୍ତୁ, ଯାହା ଘଟୁଛି ତାକୁ ଗ୍ରହଣ କରନ୍ତୁ, ଆଉ ଯାହା ଘଟିବାର ଅଛି ତା ଉପରେ ଭରସା ରଖନ୍ତୁ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମିଠା ମହୁ ତିଆରି କରୁଥିବା ମହୁମାଛି ଯେପରି ଡଙ୍କା ମାରି ଅନ୍ୟକୁ ଅସହ୍ୟ କଷ୍ଟ ଦେଇଥାଏ, ସେହିପରି ମିଠା କଥା କହୁଥିବା ମନୁଷ୍ୟ ମଧୁର ବାକ୍ୟ ସହ ଅତି କଷ୍ଟ ମଧ୍ୟ ଦେଇପାରନ୍ତି, ଏଣୁ ସାବଧାନ। ସକାରାତ୍ମକ ବାକ୍ୟ କହିବା ଅର୍ଥ ତୁମର ମୁଖରୁ ବାହାରୁଥିବା ପ୍ରତିଟି ଶବ୍ଦ ଯେପରି ଅନ୍ୟ କାହାକୁ କଷ୍ଟ ବା ଦୁଃଖ ନ ଦେଉ, ଏଥିପ୍ରତି ସଚେତନ ରହିବେ। ତ୍ୟାଗର ମହିମା ଅତୁଳନୀୟ, ତେଣୁ ତ୍ୟାଗୀ ମନରେ ପ୍ରତ୍ୟାଶା ରହିଲେ ସେ ତ୍ୟାଗ ମୂଲ୍ୟହୀନ। ସର୍ବଦା ଦୁଇ ପ୍ରକାର ଲୋକଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ, ବିଜି ଏବଂ ଇଗୋ କରୁଥିବା ଲୋକଙ୍କଠୁ। ବିଜି ଲୋକ ନିଜ ଇଚ୍ଛାରେ କଥା ହେବେ ଏବଂ ଇଗୋ କରୁଥିବା ଲୋକ ନିଜ ସ୍ୱାର୍ଥ ପାଇଁ କଥା ହେବେ। ଅନ୍ୟର ଦୋଷ ଧରିବା ଆଗରୁ ନିଜର ଦୋଷକୁ ଦେଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଆଙ୍ଗୁଳି ଅନ୍ୟକୁ ଦେଖାଇଲେ ବାକି ଚାରୋଟି ଆଙ୍ଗୁଳି ନିଜ ଆଡ଼କୁ ରହେ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ, ନିଜ ଯୋଗ୍ୟତାରୁ ମିଳେ ସ୍ଥାନ। ହେଲେ ଯେତେବେଳେ ଏ ତିନୋଟି ଯାକ ମିଶିଯାଏ, ସେତେବେଳେ ଯାଇ ମଣିଷକୁ ମିଳେ ସମ୍ମାନ। ଜୀବନରେ ଗୋଟିଏ ନିୟମ ମନେ ରଖନ୍ତୁ, ସିଧା କୁହ, ସତ୍ୟ କୁହ ଏବଂ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଏବଂ ଯିଏ କେବଳ ନାମକୁ ମାତ୍ର ଥାଆନ୍ତି ସେମାନେ ଦୂରେଇ ଯିବେ। ଯେତେବେଳେ ଲୋକମାନେ ତୁମର ଆଇଡ଼ିଆ ଶୁଣିବା ପରେ ତୁମକୁ ପାଗଳ ବୋଲି ଡାକନ୍ତି, ତାପରେ ବୁଝିଯାଆନ୍ତୁ ଯେ ତୁମେ ସଠିକ୍ ଟ୍ରାକ୍ରେ ଅଛ। ସଠିକ୍ ଚିନ୍ତାଧାରା, ସଠିକ୍ ସମୟ ଏବଂ ସଠିକ୍ ମାର୍ଗ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ସଫଳ ହୋଇପାରିବ। ଯେତେବେଳେ ତୁମେ ଝୁଣ୍ଟିବା ପରେ ମଧ୍ୟ ପଡ଼ିବ ନାହିଁ, ତେବେ ବୁଝିଯିବ ଯେ ଉପରବାଲାଙ୍କ ହାତ ତୁମ ମୁଣ୍ଡ ଉପରେ ଅଛି। ଯଦି ସଠିକ୍ ପରିଶ୍ରମ ଅଭ୍ୟାସରେ ପରିଣତ ହୁଏ, ତେବେ ସଫଳତା ଭାଗ୍ୟ ହୋଇଯାଏ। ଦୁନିଆର ସର୍ବୋତ୍ତମ ପୁସ୍ତକ ହେଉଛି ଆମେ ନିଜେ। ନିଜକୁ ବୁଝନ୍ତୁ, ଦେଖିବେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଯେପରି କୌଣସି କୋଠାଘର ପାଇଁ ସୁଦୃଢ଼ ମୂଳଦୁଆ ହେବା ଜରୁରୀ ଅଟେ, ସେହିପରି ପ୍ରତ୍ୟେକ କାର୍ଯ୍ୟର ସଫଳତା ପ୍ରାପ୍ତ କରିବା ପାଇଁ ଅଙ୍ଗଦ ସମାନ ସଂକଳ୍ପର ଦୃଢ଼ତା ନିତାନ୍ତ ଆବଶ୍ୟକ। ଅତୁଟ ନିଷ୍ପତ୍ତି, ଯୁକ୍ତିଯୁକ୍ତ କର୍ମ ଅସମ୍ଭବକୁ ସମ୍ଭବ କରିଦିଏ। କୌଣସି କଥାରେ ଅଧୈର୍ଯ୍ୟ ନ ହୋଇ ନିଜ ପ୍ରତି ଦୃଢ଼ ଆତ୍ମବିଶ୍ୱାସ ରଖିବା ଉଚିତ। ନିଶ୍ଚୟ ବୁଦ୍ଧି, ସ୍ୱଚ୍ଛ ଭାବନା ଏବଂ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଆପଣଙ୍କ ଚାଲୁଥିବା ରାସ୍ତାରେ ଯଦି କେହି ସମସ୍ୟାର ପାହାଡ଼ ଛିଡ଼ା କରୁଛି, ତଥାପି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାହିଁକିନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଆପଣଙ୍କୁ ଚାଲିବା ସମୟରେ ଡେଇଁବା ଶିଖାଇ ଦେଉଛନ୍ତି। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ, ଆଉ ଯିଏ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିପାରେ ନାହିଁ, ସେ କିଛି ବି ପରିବର୍ତ୍ତନ କରିପାରିବ ନାହିଁ।